ନାଟୋର ପୁଣି ନୂଆ ନାଟୋ। ପୁଟିନଙ୍କ ଧମକକୁ ମାନିଲେନି ଫିନଲ୍ୟାଣ୍ଡ ଏବଂ ସ୍ୱିଡେନ। ୟୁକ୍ରେନ ପରେ ରୁଷର ଟାର୍ଗେଟରେ ଆସିବେ କି ଏହି ଦୁଇ ଦେଶ? ନାଟୋର ସଦସ୍ୟତା ବିଡ୍ ଦାଖଲ କରିବେ ଫିନଲ୍ୟାଣ୍ଡ ଏବଂ ସ୍ୱିଡେନ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ନାଟୋଠାରୁ ଦୂରାଇବା ବଦଳରେ ପାଖେଇଲେଣି କିଛି ଛୋଟ ୟୁରୋପିଆନ ଦେଶ। ନାଟୋଠାରୁ ସମର୍ଥନ ପାଇବା ଆଶାରେ ଏବେ ଛୋଟ ଛୋଟ ରାଷ୍ଟ୍ର ନାଟୋରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଫିନଲ୍ୟାଣ୍ଡ ନାଟୋରେ ମିଶିଲେ ବଡ଼ ଭୁଲ କରିଦେବ ବୋଲି ରୁଷ ରାଷ୍ଟ୍ରପତି ପୁଟିନ ସିଧାସଳଖ ଚେତାବନୀ ଦେବା ପରେ ବି ଏପରି ପଦକ୍ଷେପ ନେଇଛନ୍ତି ଫିନଲ୍ୟାଣ୍ଡ ସରକାର। କିଛି ଦିନ ତଳେ ବ୍ରୁସେଲ୍ସର ସାମରିକ ମିଳିତ ମଞ୍ଚରେ ନାଟୋରେ ଯୋଗ ଦେବା ପାଇଁ ଫିନଲ୍ୟାଣ୍ଡ ଏବଂ ସ୍ୱିଡେନ ସେମାନଙ୍କର ବିଡ୍ ଦାଖଲ କରିବେ ବୋଲି ସ୍ୱିଡେନର ପ୍ରଧାନମନ୍ତ୍ରୀ ଆଣ୍ଡରସନ୍ କହିଛନ୍ତି। ଫିନଲ୍ୟାଣ୍ଡର ରାଷ୍ଟ୍ରପତିଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ଆଣ୍ଡରସନ୍ କହିଥିଲେ ଯେ ମୁଁ ଖୁସି ଆମେ ସମାନ ରାସ୍ତା ଆପଣାଇଛୁ। ତେବେ ଆମେରିକା ସାହାଯ୍ୟରେ ନାଟୋର ସଦସ୍ୟତା ପାଇଁ ସେମାନଙ୍କର ଆବେଦନଗୁଡ଼ିକର ଶୀଘ୍ର ଅନୁମୋଦନ ସମଗ୍ର ପ୍ରକ୍ରିୟାକୁ ଦ୍ରୁତ କରିପାରିବ ବୋଲି ଆଶା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ନାଟୋରେ ଥିବା ବିଭିନ୍ନ ଦେଶର ବୈଦେଶିକ ମନ୍ତ୍ରୀମାନେ ଏକ ବୈଠକ କରିଛନ୍ତି। ଫିନଲ୍ୟାଣ୍ଡ ଏବଂ ସ୍ୱିଡେନକୁ ନାଟୋରେ ମିଶ୍ରଣ ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ସେପଟେ ନାଟୋ କେବଳ ରୁଷକୁ ବିରୋଧ ପାଇଁ ଗଠନ ହୋଇନି, ବିଭିନ୍ନ ପ୍ରସଙ୍ଗରେ ନାଟୋ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ନାଟୋର ଗଠନ ହୋଇଥିବାର ସ୍ୱିଡେନର ପ୍ରଧାନମନ୍ତ୍ରୀ କହିଛନ୍ତି, ଯାହା ବିଭିନ୍ନ ଦେଶର ଭବିଷ୍ୟତ ପାଇଁ ସୁଫଳ ହେବ ବୋଲି କୁହାଯାଇଛି। ତେବେ ଭ୍ଲାଡିମିର ପୁଟିନଙ୍କର ଧମକ ପରେ ମଧ୍ୟ ନାଟୋର ସଦସ୍ୟତା ନେବାରେ ଫିନଲ୍ୟାଣ୍ଡ ଏବଂ ସ୍ୱିଡେନ କେତେ ଦୂର ସଫଳ ହେବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।